ଅନୁଗୁଳ ଜିଲ୍ଲାର ପୋଲିସ ଟ୍ରେନିଂ କଲେଜଠାରେ ଆଜି ଶନିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି ଆଜି ଅନୁଗୁଳ ପୋଲିସ ଟ୍ରେନିଂ କଲେଜକୁ 86 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରଟିକୁ ଅନୁଗୁଳ ଡିଆଇଜି ଜେ.ଏନ୍. ପଙ୍କଜ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରଟି ସକାଳ 9ଟାରୁ ଆରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିରଟିକୁ ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ଅଧିକାରୀମାନେ ଆୟୋଜିତ କରିଥିଲେ।